କୌଣସି ପ୍ରକାରର ଏମାନେ କିଛି ପ୍ରୁଫ୍ କରିପାରିବେ ନାହିଁ ନା ନଡ଼ିଆ ବାହୁଙ୍ଗୀର ଏମାନେ କିଛି ଡିଏନ୍ଏ ଟେଷ୍ଟ କରିକି ପ୍ରୁଫ୍ କରିପାରିବେ ନା ପରୀର କୌଣସି ଜିନିଷର ସେ ଡିଏନ୍ଏ ଟେଷ୍ଟ କିଛି ପ୍ରୁଫ୍ କରିପାରିବେ ନାହିଁ ଏଇଟା ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆଉ ଏସ୍ଆଇଟି ଗଠନରେ ଯେଉଁ ଅରୁଣ ବୋଥ୍ରା ଅଛନ୍ତି ଏଇଟା ତ କେସ୍କୁ ଦିଗହରା କରି ଚାଲିଛନ୍ତି ଏଇଟା ବି ସମସ୍ତଙ୍କୁ ଜଣାପଡ଼ୁଛି ଏ କେବଳ ମନ୍ତ୍ରୀ ଅରୁଣ ସାହୁଙ୍କୁ ଏବଂ ବାବୁଲି ନାୟକକୁ ଏବେ ପର୍ଯ୍ୟନ୍ତ ବଞ୍ଚାଇବା ପାଇଁ ଏଇସବୁ ନାଟକ କରି ଚାଲିଛନ୍ତି ଇଏ କେବଳ ହିଁ କେବଳ ଓଡ଼ିଶାରେ ପରୀ କାହାଣୀ ଶୁଣାଉଛନ୍ତି ସେ ଭାବୁଛନ୍ତି ଲୋକ ମୂର୍ଖ ତାଙ୍କ କଥା କିଏ ବୁଝିପାରିବେ ନାହିଁ ଏସ୍ଆଇଟି କଥା ମୁଁ ଆପଣଙ୍କୁ କହିଦେଉଛି ସମସ୍ତଙ୍କୁ ଜଣାଇ ଦେଉଛୁ ଏସ୍ଆଇଟି ହେଉଛନ୍ତି ଗୋଟେ ପିଆଇଏଲ୍ ଫାଇଲ୍ ହେଇଥିଲା ଯେ ରାଜ୍ୟ ସରକାର ପରୀ ଉପରେ କ'ଣ କରିଛନ୍ତି ତା ଉପରେ ରାଜ୍ୟ ସରକାର ଏସ୍ଆଇଟି ଗଠନ ନିଜେ କରିଛନ୍ତି ଏବେ ପର୍ଯ୍ୟନ୍ତ କୌଣସି ଜଜ୍ର ତତ୍ତ୍ୱାବଧାନକୁ କେସ୍ ଯାଇ ନାହିଁ ନ ଯାଇକିରି ଏମାନେ ପ୍ରେସ୍ ମିଟ୍ କରିବାର ଏମାନଙ୍କର କୌଣସି ଅଧିକାର ନାହିଁ ଏପରି ପ୍ରକାର ମନ୍ତବ୍ୟ ଦେବାର ଏମାନଙ୍କର କୌଣସି ଅଧିକାର ନାହିଁ ଅରୁଣ ବୋଥ୍ରା ଯାହା କରୁଛନ୍ତି ନିୟମ କାନୁନ ଜାଣିକିରି କରୁଛନ୍ତି କି ଜାଣିକିରି କରୁନାହାନ୍ତି ସେଇଟା କିଛି ଜଣାପଡ଼ୁ ନାହିଁ ଇଏ କ'ଣ ଏସ୍ଆଇଟି ତଦନ୍ତ କରୁଛନ୍ତି ଇଏ କ'ଣ ଏସ୍ଆଇଟିର ହେଡ୍ ଅଛନ୍ତି ସେଇଟା ଆମେ ଏବେ ପର୍ଯ୍ୟନ୍ତ ଜାଣିପାରୁନି ଇଏ କିଏ ଡିଏନ୍ଏ ଟେଷ୍ଟ କରିବେ ଏବେ ପର୍ଯ୍ୟନ୍ତ କିଛି ବି ଡିଏନ୍ଏ ଟେଷ୍ଟ କରିବାର ଥିଲା ସବୁ କରିବାର ଥିଲା ତ 4 ମାସ ହେଲାଣି ଚୁପ୍ ରହିଥିଲେ କାହିଁକି କୌଣସି ପ୍ରକାର କିଛି ପ୍ରୁଫ୍ କରିପାରିବେ ନାହିଁ 4-5 ମାସ ହେଇଗଲା ପରେ କୌଣସି ପ୍ରୁଫ୍ ହେଇପାରିବ ନାହିଁ କହୁଛନ୍ତି ପ୍ରୁଫ୍ ହେଇପାରିବ ନାହିଁ ଆଉ ଆମେ ଯେଉଁ ପ୍ରସଙ୍ଗ ରଖିଥିଲୁ ଯେ ଏକ ଦୁଜେ କେ ଲିଏ ଅର୍ଥାତ୍ ଇଏ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟେ ବଡ଼ ପ୍ରୟାସ ଯଦି ସେଣ୍ଟ୍ରାଲ ଏଜେନ୍ସି ବି ଆସନ୍ତି ତାହେଲେ ବିଶେଷ କିଛି ପ୍ରମାଣ ନଥିବ ଆଜ୍ଞା ଏଇଟା ତ ସତ କଥା କି ପ୍ରମାଣ ନଷ୍ଟ କରିବା ପାଇଁ ଇଏ ବହୁତ ବଡ଼ ପ୍ରୟାସ କରିଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ ଇଏ ବହୁତ ବଡ଼ ପ୍ରୟାସ କରିଛନ୍ତି ନହେଲେ ଆଜି ପର୍ଯ୍ୟନ୍ତ ବାବୁଲି ନାୟକକୁ ସେ ଜେରା କରିସାରନ୍ତେଣି ସେ ମନ୍ତ୍ରୀ ଅରୁଣ ସାହୁଙ୍କୁ ପଚରା ଉଚରା କରିସାରନ୍ତେଣି ବାବୁଲି ନାୟକ ଯେତେବେଳେ ତାଙ୍କର ମା ବାପା ବାରମ୍ବାର କହୁଛନ୍ତି ଅଙ୍ଗ ତସ୍କରୀ କଥା ଗଲା କୁଆଡ଼େ ଏପଟେ ତ ଅଙ୍ଗ ତସ୍କରୀ କଥା କିଛି ବି ଆସୁନାହିଁ ଏବେ ପର୍ଯ୍ୟନ୍ତ ତ ଅଙ୍ଗ ତସ୍କରୀ ନାଁ ହିଁ ଉଠାଉନାହାନ୍ତି ତ ରେପ୍ ଆଉ ମର୍ଡର କଥା ଆସିଲା କେଉଁଠୁ ତ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଥିଲେ ବିଧାନସଭାରେ ସେଇ ଜିନିଷଟା ହିଁ ହେଉଛି କିନ୍ତୁ ପ୍ରୁଫ୍ କରିପାରିବେ ନାହିଁ ତ ଏଇଟା ତ ଏକ ଦୁଜେ କି ଲିଏ ଭଳିଆ ହିଁ ଲାଗୁଛି କାରଣ ମନ୍ତ୍ରୀ ଯଦି କହୁଛନ୍ତି ଦିବ୍ୟଶଙ୍କର ମିଶ୍ର ଯଦି କହୁଛନ୍ତି ବିଧାନସଭାରେ କି ମର୍ଡର ରେପ୍ ମର୍ଡର ପ୍ରୁଫ୍ ହେଇପାରିବ ନାହିଁ ସେଇଠି ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ କହୁଛନ୍ତି ଅରୁଣ ବୋଥ୍ରା କି ରେପ୍ ହେଇଛି ମର୍ଡର ହେଇଛି ତ ଏଇ ଦୁଇ ଜଣଙ୍କର ତ ଏକ ଦୁଜେ କି ଲିଏ ଭଳିଆ ହିଁ ଲାଗୁଛି କାରଣ ତାଙ୍କର ମନ୍ତ୍ରୀମଣ୍ଡଳକୁ ବଞ୍ଚାଇବା ପାଇଁ ସେ କିଛି ବି କହିପାରିବେ ଏକ ଦୁଜେ କି ଲିଏ ମନସ୍ମିତା ମ୍ୟାଡମ୍ ଶେଷ ରିଆକ୍ସନ ନେବି ଯଦି ଏଇଠି ସମସ୍ତେ ଏକ ହେଇଛନ୍ତି ଆଉ ଯଦି ଲଢେଇ କରୁଛନ୍ତି ଗୋଟେ ସିଷ୍ଟମ ବିରୋଧରେ ଗୋଟେ ପୁଲିସ ଗୋଟେ ସରକାରୀ ବ୍ୟବସ୍ଥା ଉପରେ ଏଠି କମନ ଲୋକଙ୍କର ବିଶ୍ୱାସ ନାହିଁ ପରୀର ବାପା ମାଙ୍କର ବିଶ୍ୱାସ ନାହିଁ ତାଙ୍କୁ ନ୍ୟାୟ କେମିତି ମିଳିବ ମନସ୍ମିତା ମ୍ୟାଡମ୍ ଭାରତୀୟ ଜନତା ପାର୍ଟି ପ୍ରଥମରୁ ଯେଉଁ ଆରୋପ ଲଗେଇଥିଲା କି ଏ ସରକାର ଏକୁ ପରୀକୁ ନ୍ୟାୟ ଦେବାରେ ଠିକ୍ ଭାବେ ତଦନ୍ତ କରୁନି ତାର ଗୋଟେ ସ୍ପଷ୍ଟ ତଥ୍ୟ ଆମ ସାମ୍ନାକୁ ଆସିଛି ଆମେ ଆନ୍ଦୋଳନ କଲା ପରେ ସ୍ୱର ଉଠାଇଲା ପରେ ଆଇଆଇସିଙ୍କୁ ସସ୍ପେଣ୍ଡ କରାଗଲା ଏସ୍ଡିପିଓ ବଦଳି ହେଲେ ଆପଣ କାଲି ବି ଦେଖନ୍ତୁ ଏସ୍ପିଙ୍କର ବଦଳି ହେଲା ଯଦି ଏ କଥାରେ କୌଣସି ଆମ ମାନେ ତଥ୍ୟ ଯେ ୟାଙ୍କର ସମ୍ପୃକ୍ତି ଅରୁଣ ସାହୁଙ୍କର ନାହିଁ ବା ପୋଲିସ ଠିକ୍ କାମ କରୁଥିଲା ଅରୁଣ ବୋଥ୍ରା କହୁଛନ୍ତି ନୟାଗଡ଼ ପୋଲିସ ସେମାନେ ଠିକ୍ କାମ କରୁଥିଲେ ତାହେଲେ ଇଏ 3 ଜଣଙ୍କୁ ଏ 3ଟା ଷ୍ଟେପ୍ ଡିଜି କ'ଣ ପାଇଁ ନେଲେ ତ ନିଶ୍ଚିତ ଭାବରେ ପୋଲିସର ସମ୍ପୃକ୍ତି ରହିଛି ଠିକ୍ ଭାବେ ତଦନ୍ତ କରିନି ଗୋଟେ ଛୋଟ ଝିଅର ମାଆର କହବରା କାନ୍ଦ କହବରା ନିବେଦନକୁ ଓଡ଼ିଶାବାସୀ ହୃଦୟ ସହ ଗ୍ରହଣ କରିକି ଆଜି ଆୱାଜ ଉଠାଉଛନ୍ତି ଯେ ଛୋଟ ଝିଅ ପରୀକୁ ନ୍ୟାୟ ମିଳୁ କମ୍ ସମୟ ଅଛି ପ୍ରଜ୍ଞା ମ୍ୟାଡମ୍ ଶେଷ ରିଆକ୍ସନ ନେବି ପରୀକୁ କେମିତି ନ୍ୟାୟ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଏଠି ଆପଣ କହିରଖେ ଏଇଟା କେବଳ ସିବିଆଇ ତଦନ୍ତରେ ହିଁ ପରୀକୁ ନ୍ୟାୟ ମିଳିଲା ଭଳିଆ ଲାଗୁଛି ନହେଲେ ଆଉ କୌଣସି ଏହାର ଏ କେସ୍କୁ ଯେଉଁ ପ୍ରକାର ଦିଗହରା କରାହେଉଛି ଆଉ କୌଣସି ପ୍ରକାର ପରୀକୁ ଏଇମାନେ ଓଡ଼ିଶା ସରକାର ତ କୌଣସି ପ୍ରକାର ଏମାନଙ୍କୁ ପରୀକୁ ନ୍ୟାୟ ଦେଇପାରିବେ ନାହିଁ।